ଦିଗକୁ ଗତି କରି ଗତି କଲାବେଳେ ତାର ସ୍ପିଡ୍ ଥିଲା 6 କିଲୋମିଟର ପର୍ ଆୱାର୍। ଲାଷ୍ଟ 3 ଘଣ୍ଟା ଭିତରେ ତାର ମୁଭମେଣ୍ଟ ଥିଲା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ଆଉ ସେ ମୁଭ୍ କରୁଥିଲା 6 କିଲୋମିଟର 6 କିଲୋମିଟର ପର୍ ଆୱାର୍ରେ। ଏବେ ବର୍ତ୍ତମାନ 8:30ରେ ଯେଉଁ ଅବଜରଭେସନ୍ କରାଯାଇଛି, ଏଇଟା ହେଉଛି ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି, ଆଉ 700 କିଲୋମିଟର ପାଖାପାଖି 700 କିଲୋମିଟର ଦୂରରେ ଅଛି ପାରାଦ୍ୱୀପରୁ। ପାରାଦ୍ୱୀପରୁ ଦକ୍ଷିଣ ପୂର୍ବକୁ 700 କିଲୋମିଟର ଦୂରରେ ଅଛି, ଆଉ ସାଗର ଆଇଲ୍ୟାଣ୍ଡରୁ 750 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ ରହିଛି, ଏବଂ ଖେପୁପଡ଼ା ବାଂଲାଦେଶର 730 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଏହାର ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ଇଷ୍ଟ ସେଣ୍ଟ୍ରାଲ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାପରେ ଏଇ ସାଇକ୍ଲୋନିକ୍ ଷ୍ଟର୍ମଟି ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ, ଆଉ ଫର୍ଦର ଘନୀଭୂତ ହେବାର ସମ୍ଭାବନା ରହିଛି ଇନ୍ଟୁ ଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 24 ତାରିଖ ସକାଳ ସୁଦ୍ଧା ଆଉ କ୍ରସ୍ କରିବ ନର୍ଥ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ବିଟୱିନ୍ ପୁରୀ ଆଉ ସାଗର ଆଇଲ୍ୟାଣ୍ଡ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି 24th ନାଇଟ୍ରୁ ନେଇକି 25th ମର୍ଣ୍ଣିଂ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। ଆଜ୍ ଏ ସିଭିୟର ସାଇକ୍ଲୋନିକ୍, ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ ତା'ର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ, ଆଉ ୱିଣ୍ଡ ସ୍ପିଡ୍ ରହିବ 100ରୁ 110 କିଲୋମିଟର ପର୍ ଆୱାର୍, ଗଷ୍ଟିଂ ଟୁ 120 କିଲୋମିଟର ପର୍ ଆୱାର୍। ଏହା ପ୍ରଭାବରେ ଫିସରମ୍ୟାନ୍ ପାଇଁ ଟୋଟାଲ୍ ସସ୍ପେନ୍ସନ୍ କରାଯାଇଛି ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ। ତାପରେ ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 2 ସବୁ ପୋର୍ଟ ଆମର ଓଡ଼ିଶା କୋଷ୍ଟର। ତା ସହିତ ବର୍ଷା, ଭାରି ବର୍ଷା, ଅତ୍ୟନ୍ତ ଭାରି ବର୍ଷା ପାଇଁ ଜାରି କରାଯାଇଥିଲା, ଆଉ ଏବେ ବି କରାଯାଉଛି। ଆଉ ଯେମିତିକି ମୁଁ କହିଥିଲି, ବର୍ଷାର ଆକ୍ଟିଭିଟି ଆରମ୍ଭ ହେବାର ଅଛି 23 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା, ଆଉ ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବେଶୀ ଆଫେକ୍ଟ ରହିବ 23 ତାରିଖ ସୁଦ୍ଧା। ଘଡ଼ଘଡ଼ି ବିଜୁଳି ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ପୁରୀ ଜିଲ୍ଲାରେ 24 ତାରିଖରେ 25 ତାରିଖରେ ପ୍ରବଳ ଅତି ପ୍ରବଳ ବର୍ଷା, ତା କିଛି କିଛି ସ୍ଥାନରେ ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ରେଡ୍ କଲର୍ ୱାର୍ଣ୍ଣିଂରେ ରଖିଛୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଡିଷ୍ଟ୍ରିକ୍ଟ, ଆଉ ଅରେଞ୍ଜ ଆଲର୍ଟରେ ରଖିଛୁ ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ଗଞ୍ଜାମ, ଆଉ ୟେଲୋ ୱାର୍ଣ୍ଣିଂରେ ରଖାଯାଇ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଆଉ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଏବଂ ଗଜପତି ଜିଲ୍ଲା। ଆଉ 25 ତାରିଖରେ ବି ବର୍ଷା ଜାରି, ବର୍ଷା କଣ୍ଟିନ୍ୟୁ ରହିବ, ଆଉ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ରେଡ୍ ଆଲର୍ଟରେ ରଖାଯାଇଛି, ଆଉ ଅରେଞ୍ଜ ଆଲର୍ଟରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ରଖାଯାଇଛି। ୟେଲୋ ଆଲର୍ଟରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାକୁ ରଖାଯାଇଛି। 25 ତାରିଖ ପରେ ବର୍ଷାର ଆକ୍ଟିଭିଟି କମିପାରେ। ହଁ, ପବନ ବି ରହିବ, ଯେମିତିକି ସାଇକ୍ଲୋନ୍ କ୍ରସ୍ କରିବା ଟାଇମ୍ରେ ପବନର ଗତି ରହିବ 100ରୁ 110 କିଲୋମିଟର ପର୍ ଆୱାର୍, ଗଷ୍ଟିଂ ଟୁ 120 କିଲୋମିଟର ପର୍ ଆୱାର୍। ସେଇଟା ମୋଷ୍ଟଲି ସେତେବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଜିଲ୍ଲାରେ 100ରୁ 110 କିଲୋମିଟର ପର୍ ଆୱାର୍
आर गस्टिंग टू 120 किलोमीटर पर आवर पवन बहार संभावना रही आउ 60-90 किलोमीटर पर आवर गस्टिंग टू 100 किलोमीटर पर आवर पूरी खोर्धा केउंझर मयूरभंज ढेंकानाल आदि जिले में रहिबार संभावना रही 50-60 किलोमीटर यानी 40-50 गस्टिंग टू 60 किलोमीटर पर आवर रे तार नेबरिंग जिला मानक भी पवन रहिबार संभावना रही हाँ जो भी गति करू ये सब एरिया गुड़िक बहुत इंपैक्ट रो क्रॉस करिया करने साइक्लोन एवं डिप्रेशन बनी साइक्लोन है मोस्टली कहो कि एक्जाक्टली को एरिया रे को पॉइंट रे जीवो केते डिस्टेंस रे जीवो सब आकलन कर मोस्टली ये रेड अलर्ट जो जो डिस्ट्रिक्ट दि जाइए से डिस्ट्रिक्ट गुड के आम अनुमान करुचु कि क्षय कितनी बेसी हमारे संभावना रही से लोक मानक जगृत रहा दरकार आम कौटी भी ये धामरा मेनसन करूँ आम जी मेनसन करू से मुझे टोटाली कम्प्लीटली कहीदी जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।